गुड मॉर्निंग स्टूडेंट्स, आज आम पढ़ा हरण बा भाग प्रक्रिया और हरण प्रक्रिया संपृक्त नियम। तो हरण प्रक्रिया कौन ना, हरण हेउची गोटे बड़ संख्यारु गोटे सान संख्यार क्रमिक वियोग ना। ना आम जानू हरण कला बेले आम केमती क्रम अनुसार कौन करूँ वियोग जाऊ बड़ संख्यारु सान संख्यार। हरण हेउची कौन ना गुणनर विपरीत कार्य, हरण हेउची गुणनर विपरीत कार्य। आम जाने भाज्य इक्वल टू कौन ना भाजक गुणन भागफल युक्त भागशेष। ताले भागशेष कौन ना भाज्य फेड़ाण भाजक गुणन भागफल। प्रत्येक भाग गुणन भाग संख्या समान मूल संख्या। स्वाभाविक संख्या परिसर रे हरण प्रक्रिया संबंधी केतेक तथ्य कौन से गुड़ा ना, फास्ट है स्वाभाविक संख्या परिसर रे हरण हेउछि एक बड़ संख्यारु एक सान संख्यार क्रमिक वियोग। बड़ संख्याटि भाज्य वियोग करा जाइथिबा सान संख्याटि हेला भाजक। सर्वाधिक जेते थर वियोग करा जाय पारे ताहा हेउछि भागफल ओ बड़का रहिबा संख्याटि हेउछि हमर कोन ना भागशेष। आउ गोटे कथा मन रखिबो, भागशेष सर्वदा भाजक ठारु सान। तापर आम पढ़ा हरण प्रक्रिया र विभिन्न नियम। फास्ट है स्वाभाविक संख्या क्षेत्र में विभाज्यता कौन तले ना एक स्वाभाविक संख्या ताठारु एक सान संख्या द्वारा सर्वदा विभाज्य नुहे। भागफल माने भाग भागक्रिया माने आम भाजे गोटे सान बड़ संख्याटि सान संख्या द्वारा सब बेले विभाज्य ता नुहे, सर्वदा विभाज्य न हो पारे। अर्थात अनेक भागक्रिया शेष रे किछि भाग शेष बले अनेक क्षेत्र में कौन सी भागशेष बले ना। ये देख पंदर को आम दुई द्वारा भाग कले आम भागशेष एक बलुची, कि पंदर को तीन द्वारा भाग कले आम भागशेष किसी बढ़ुना। पंदर को पाँच द्वारा भाग कले आमर कि भागशेष बढ़ुना। तापर सेकेंड रे है गोटे स्वाभाविक संख्या को से ही संख्या द्वारा जदि आम हरण करवा कौन हम देख गोटे संख्या कि अठर को अठर द्वारा जदि आम भाग करवा कि पाँच को पाँच द्वारा भाग करवा कि छःश सैंतीस को छः छः सैंतीस द्वारा भाग करवा तेल आम कौन देखुचे सब क्षेत्र में भागफल कौन रोचे ना एक रोचे। प्रत्येक स्वाभाविक संख्या को से ही संख्या द्वारा भाग कले भागफल कौन हम ना एक हम मन रख। नेक्स्ट है एक स्वाभाविक संख्या को जदि आम एक द्वारा हरण करवा एक द्वारा हरण कले आम कौन पाइबा आठ हरण एक बतीस हरण एक छःश बयालीस हरण एक आम कौन पाचे ना आम से ही संख्याटे पाचे। तो आम ये जान लें कौन ना गोटे स्वाभाविक संख्या को एक द्वारा हरण कले आम से ही संख्याटे पाइबा। एबे आम अभ्यास कार्य 4.4 करवा। प्रथम देखी एक नंबर रे प्रत्येक क्षेत्र में भागक्रिया कर भागफल भागशेष निर्णय कर एवं भागक्रिया ठीक अच्छी कि नहीं परीक्षा कर। तो आम प्रथम दे 7772 को 58 द्वारा भाग करिया। ये मुझे भाग कर देख क्रम अनुसार भाग कर भागफल आसी के 134 भागशेष आून। तो ये आम भाज्य है 7772 भाजक है 58 भागफल है 134 भागशेष है शून। आपको आम परीक्षा करवा भागक्रिया ठीक अच्छे ना नहीं आम जाने भाज्य इक्वाल टू भाजक गुणन भागफल युक्त भागशेष। तेल भाजक है 58 भागफल है 134 भागशेष है शून। आपको आम गुणीदे आमर जदि भाज्य बाहर थोड़े आम जाना आम भागक्रिया संपूर्ण भाव ठीक अच्छे। से हीपरी अन्य गुड़ा तुम मैंने करमती मुझे यहाँ करके देखली। दुई नंबर शून्य स्थान पूरण कर 104 हरण 104 समान के आम जाचु कौन सी संख्या को से संख्या द्वारा भाग कले भागफल सब एक हे 305 हरण ड्यास इक्वाल टू 305। तो 305 रे कहा द्वारा आम भाग कले आमर से ही संख्याटी रहे ना एक द्वारा तेल यही शून्य स्थान में आम कौन लिखा ना एक। तीन नंबर देखिए प्रत्येक क्षेत्र में दत्त संख्या को बंधनी मध्य प्रत्येक संख्या द्वारा भाग कर क्यों संख्या द्वारा मूल संख्याटी विभाज्य ता लेख। देख 306 को आमको दे 2 3 4 5 6 द्वारा भाग कर। तो ये मुझे भाग करी
ଭାଗ କରିବା ଦ୍ୱାରା ଆମର ପ୍ରଥମେ 2 ଦ୍ୱାରା ଭାଗ କଲେ 153 ଭାଗ ଫଳ 0 ଭାଗ ଶେଷ, 3 ଦ୍ୱାରା ଭାଗ କଲେ 102 ଭାଗ ଫଳ 0 ଭାଗ ଶେଷ, 4 ଦ୍ୱାରା ଭାଗ କଲେ 76 ଭାଗ ଫଳ 2 ଭାଗ ଶେଷ, 5 ଦ୍ୱାରା ଭାଗ କଲେ 61 ଭାଗ ଫଳ 1 ଭାଗ ଶେଷ, 6 ଦ୍ୱାରା ଭାଗ କଲେ 51 ଭାଗ ଫଳ 0 ଭାଗ ଶେଷ। ତାହେଲେ ଏଠି କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଆମର ସମ୍ପୂର୍ଣ୍ଣ ରୂପେ ଏଇଟା ଭାଗ ହେଇଯାଉଛି ନା 2, 3 ଆଉ 6 ଦ୍ୱାରା। ତ ଏଠି ଆମେ କ'ଣ ଲେଖିବା ନା 306 2, 3 ଓ 6 ଦ୍ୱାରା ବିଭାଜ୍ୟ। ସେମିତି ଖ ଆଉ ଗ ତୁମେ ନିଜେ କରିବ। ତାପରେ 4 ନମ୍ବର ଦେଖିବା। 4 ନମ୍ବରରେ ଦେଲା 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ। ତ ଆମେ ଜାଣିନୁ କେଉଁ କ୍ଷୁଦ୍ରତମ ସଂଖ୍ୟା, ଆମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେବା, ତା ଦେହରେ ତାକୁ କ'ଣ କରିବା ନା 74 ଦ୍ୱାରା ଭାଗ କରିବା। ଭାଗ ଏଠି ମୁଁ କରିଛି ଦେଖ, ଭାଗ କରିବା ଦ୍ୱାରା ଲାଷ୍ଟକୁ ଆମର ଭାଗ ଶେଷ ବଳୁଛି କେତେ ନା 26, 26 ବଳି ପଡ଼ୁଛି, ମାନେ 26ଟା ଅଧିକ ଅଛି। ଆମେ ଯଦି 74ରୁ 26 ମାଇନସ୍ କରିଦେବା ତାହେଲେ ଆମର ହେବ କେତେ ନା 48। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଆମେ 48 ଯୋଗ କରିଦେଲେ ଆମର ଯେଉଁ 148 ହେବ ସେଇଟା କ'ଣ ହେବ ନା ସେଇଟା ହେଲା ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି 74 ଦ୍ୱାରା ବିଭାଜ୍ୟ। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଦେଲା, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ। ସେମିତି ଦେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେବା, ଭାଗ କରିବା ଦ୍ୱାରା ଆମର 15 ଭାଗ ଶେଷ ବଳି ପଡ଼ୁଛି। ତ 15 ଯଦି ଆମେ ବିୟୋଗ କରିଦେବା ତାହେଲେ ଆମର ପୁରା ସଂଖ୍ୟାଟି ଯେତିକି ରହିବ ସିଏ 48 ଦ୍ୱାରା ବିଭାଜ୍ୟ ହୋଇଯିବ। ତେଣୁ ଆମେ କ'ଣ କରିବା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଆମର ଯେତିକି ଭାଗ ଶେଷ ରହିଲା ସେତିକିକୁ ଫେଡ଼ିଦେଲେ ଆମର ରହିଲା କେତେ 9984, ଯେଉଁଟାକି ଆମର କ'ଣ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ। ତାପରେ ଆମେ 6 ନମ୍ବର ଦେଖିବା, କେଉଁ ସଂଖ୍ୟାକୁ 24 ଦ୍ୱାରା ଭାଗ କଲେ ଭାଗ ଫଳ ପଡ଼ି 18 ଭାଗ ଫଳ ପଡ଼ି 9 ଭାଗ ଶେଷ ରହିବ। ତ ଏଠି ଆମକୁ ଭାଜକ ଦେଇଦେଲା 24 ଭାଗ ଫଳ 18 ଭାଗ ଶେଷ 9, କହିଛି କେଉଁ ସଂଖ୍ୟାକୁ ଆମେ 24 ଦ୍ୱାରା ଭାଗ କରିବା। ଆମେ ଜାଣିଛୁ ଭାଜ୍ୟ ସମାନ ଭାଜକ ପୂରଣ ଭାଗ ଫଳ ଯୁକ୍ତ ଭାଗ ଶେଷ। ତ ଭାଜ୍ୟ ଆମ ପାଖରେ ନାହିଁ, ଭାଜ୍ୟକୁ ଆମେ ବାହାର କରିବା। ଆମ ପାଖରେ ଭାଜକ ଅଛି, ଭାଗ ଫଳ ଅଛି, ଭାଗ ଶେଷ। ତ ଆମେ ଭାଜ୍ୟ ପୂରଣ ଭାଗ ଫଳ ଯୁକ୍ତ ଭାଗ ଶେଷ ଏହି ସୂତ୍ର ପକାଇବା। ପକାଇକି ଆମର ଯେତିକି ବାହାରିଲା କେତେ ବାହାରିଲା 441, ସେଇ ଗୋଟା ହେଲା ଆମର କ'ଣ ନା ଭାଜ୍ୟ। ଏହି ସଂଖ୍ୟାକୁ ଆମେ 24 ଦ୍ୱାରା ଭାଗ କଲେ 18 ଭାଗ ଫଳ ପଡ଼ି 9 ଭାଗ ଶେଷ ରହିବ। ନେକ୍ସଟ 7 ନମ୍ବର, ଜଣେ କୃଷକଙ୍କ ପାଖରେ 700ଟି ଚାରା ଗଛ ଥିଲା, ସେ ପ୍ରତି ଧାଡ଼ିରେ 32ଟି ଲେଖାଏଁ ଚାରା ଗଛ ଲଗାଇଲା, ତାହେଲେ ତାଙ୍କ ପାଖରେ କେତୋଟି ଚାରା ଗଛ ବଳି ପଡ଼ିବ। କ'ଣ କରିବା ନା 700ରେ 32କୁ ଆମେ ଭାଗ କରିଦେବା, ଯେତିକି ଭାଗ ଶେଷ ରହିବ ଆମର ସେତିକି କ'ଣ ହେବ ଚାରା ଗଛ ବଳି ପଡ଼ିବ। ପ୍ରତି ଧାଡ଼ିରେ 32ଟା ଲେଖା ଲଗା ହେଇକି ତାହେଲେ ଆମେ 700କୁ 32ରେ ଭାଗ କଲେ ଆମର 28 ଏଠି ବଳି ପଡ଼ିଲା। ତ ଆମେ କ'ଣ ଲେଖିବା ନା ତାଙ୍କ ପାଖରେ 28ଟି ଚାରା ଗଛ କୃଷକ ପାଖରେ ବଳି ପଡ଼ିବ। 8 ନମ୍ବର, 8 ନମ୍ବରରେ ଦେଲା ଏକ ପ୍ରକ୍ଷାଳୟ, ପ୍ରକ୍ଷାଳୟ ମାନେ ଫିଲ୍ମ ହଲ୍ ଜାଣିଥିବ, ପ୍ରକ୍ଷାଳୟରେ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଥିଲା, ତେବେ ଅତି କମ୍ରେ କେତୋଟି ଧାଡ଼ିରେ 600 ଦର୍ଶକ ବସିପାରିବେ ଓ କେତୋଟି ଚୌକି ବଳି ପଡ଼ିବ। ତ ଆମେ ଜାଣିନେ କ'ଣ କରିବା ନା ଆମର 600 ଦର୍ଶକ ଅଛନ୍ତି ଆଉ ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଛି, ଏତିକି ଆମକୁ ଦିଆହେଇଛି। ତ ଆମେ 600କୁ 36 ଦ୍ୱାରା ଭାଗ କରିଦେବା, ପ୍ରଥମେ ଦେଖିବା କେତେଟା ଧାଡ଼ି ହେଉଛି ନା ଆମର 16ଟା ଧାଡ଼ି ହେଉଛି, 16ଟା ଧାଡ଼ି ହେଇକି ଆମର ଆଉ 24 ଜଣ କ'ଣ ହେଉଛି ନା ଚୌକି, 24 ଜଣ ଆହୁରି 6 ଜଣଙ୍କ 600 ଦର୍ଶକ ନା ଆମର 24 ଜଣ ଆଉ ବଳି ପଡ଼ୁଛନ୍ତି। 24 ଜଣରୁ ଆମର ଆଉ କ'ଣ ହେବେ ନା ପ୍ରତି ଧାଡ଼ିରେ 36ଟି ଲେଖାଏଁ ଚୌକି ରଖାଯାଇଛି, ତ ଆମର ଧାଡ଼ି ସଂଖ୍ୟା ଆଉ କେତେ ହେବ ନା ଧାଡ଼ି ସଂଖ୍ୟା ହେବ 16 + 1 ହେଲା 17, କାରଣ ଆମେ 600କୁ 36 ଦ୍ୱାରା ଭାଗ କରିଦେଲେ ନା 36ଟି ଲେଖାଏଁ ଚୌକି ରଖାଯାଇଛି ପ୍ରତି ଧାଡ଼ିରେ। ତ ପ୍ରତି ଧାଡ଼ି ହେଲେ ଆମର 16ଟି ଧାଡ଼ି ବାହାରିଲା, 16ଟି ଧାଡ଼ି, କିନ୍ତୁ 24ଟି ଧାଡ଼ିରୁ ଆମେ କ'ଣ କରିବା ନା ଆଉ ଗୋଟେ ଧାଡ଼ି ମିଶାଇଦେଲେ ଆମର 17ଟି ଧାଡ଼ି ହେଇଗଲା, ତାହେଲେ 17ଟି ଧାଡ଼ି ହେଇଗଲେ ଆମର ଚୌକି ବଳିବ କେତେ ନା, କାରଣ ଏଇ 24 ଜଣ ଆଉ କ'ଣ କରିବେ, ତାଙ୍କ ପାଇଁ ବି ଗୋଟେ ଧାଡ଼ି ଦରକାର ନା, ତାଙ୍କ ପାଇଁ ଆଉ ଗୋଟେ ଧାଡ଼ି ହେବ, ସେଥିପାଇଁ 16 + 1 ହେଲା 17ଟା ଧାଡ଼ି, କିନ୍ତୁ ଆହୁରି ଚୌକି ବଳି ପଡ଼ିଲା,
କାରଣ ଆମର 24 ଜଣ ବଳୁଛନ୍ତି, ଆଉ 32ରୁ ଏ 36ରୁ 24 ଜଣ ବସିବେ, ଆଉ ସିଟ୍ ବଳକା ପଡ଼ିବ, ତାହେଲେ ଆଉ କେତେଟା ଚୌକି ବଳି ପଡ଼ିବ ନା? 36 ଗୋଟେ ଧାଡ଼ିରେ 36 ଜଣ, ଆଉ 24 ଜଣ ବଳକା ପଡ଼ୁଥିଲେ, ଆଉ ଗୋଟେ ଧାଡ଼ି ତାଙ୍କ ପାଇଁ ଏକ୍ସଟ୍ରା ଚୌକି ପକା ହେଲା, କ'ଣ ହେଲା ନା 17ଟା ଧାଡ଼ି ହେଲା, ଆଉ ବଳିଗଲେ କେତେ ଜଣ ନା 36 ଫେଡ଼ାଣ 24 ହେଲେ 12ଟା ଚୌକି ବଳି ପଡ଼ିଲା। ଠିକ୍ ଅଛି, ଏବେ ଆମେ 9 ନମ୍ବର ଦେଖିବା। 1325ରୁ ଅତି କମ୍ରେ କେତେ ବିୟୋଗ କଲେ ବିୟୋଗଫଳ 36 ଦ୍ୱାରା ବିଭାଜ୍ୟ ହେବ? 1325ରୁ କେତେ ବିୟୋଗ କଲେ ତ ଆମେ ଜାଣିନେ, ଆମକୁ କହିଛି କ'ଣ ନା ଅତି କମ୍ରେ କେତେ ବିୟୋଗ କଲେ ବିୟୋଗଫଳ 36 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ଆମେ 1324କୁ 36 ଦ୍ୱାରା ଭାଗ କରିବା, ଦେଖିବା ଆମର କେତେ ବଳି ପଡ଼ୁଛି ନା ଆମର ଭାଗ ଶେଷ 29 ରହୁଛି। ତେବେ 1325ରୁ ଆମର କ'ଣ ନା ଅତି କମ୍ରେ 29 ବିୟୋଗ କଲେ ଆମର ସେ ସଂଖ୍ୟାଟି କ'ଣ ହେବ ନା 36 ଦ୍ୱାରା ବିଭାଜ୍ୟ ହେବ। ତୁମେମାନେ ବିୟୋଗ କରିକି ଦେଖିବ, 29 ବିୟୋଗ କରିକି ଦେଖିବ 1325ରୁ, ଦେଖିବ ସେ 36 ଦ୍ୱାରା ବିଭାଜ୍ୟ ହେଉଛି। ସେମିତି ତା ପଟେ ଦେଲା 1325 ସହ ଅତି କମ୍ରେ କେତେ ଯୋଗ କଲେ, ତ ଆମେ ଦେଖିବା କେତେ ଯୋଗ କରିବା, କେମିତି ଜାଣିବା ନା ଆମେ ସେମିତି 1325କୁ 42 ଦ୍ୱାରା ଭାଗ କରିବା, ଆମର 23 ଭାଗ ଶେଷ ରହୁଛି, ତ ଆମେ କ'ଣ କରିବା ନା 42ରୁ 23କୁ ମାଇନସ୍ କରିଦେବା, କେତେ ହେଲା 19। ତ ଆମର ଅତି କମ୍ରେ 19 ଯୋଗ କଲେ ତାହା 42 ଦ୍ୱାରା ବିଭାଜ୍ୟ। ତାପରେ 11 ନମ୍ବର ଦେଖିବା। 11 ନମ୍ବରରେ ଆମର ଦେଇଛି ପ୍ରଶ୍ନ, ଦେଇଛି 10 ନମ୍ବର ପ୍ରଶ୍ନରେ, ସରି 10 ନମ୍ବର ଆମେ ଏବେ କରିବା, 9 ନମ୍ବର ସରିଲା। 10 ନମ୍ବରରେ ଦେଇଛି 102କୁ 12 ଦ୍ୱାରା ଭାଗ କରି ଆମର ଶୂନ୍ୟ ସ୍ଥାନ ପୂରଣ କରିବା, ଅର୍ଥାତ୍ ଭାଗଫଳ କେତେ, ଭାଗ ଶେଷ କେତେ। ଦେଖ 102କୁ 12 ଦ୍ୱାରା ଭାଗ କଲେ ଭାଗଫଳ ହେଲା 8, ଭାଗ ଶେଷ ହେଲା 6। ସେମିତି 102କୁ ଯଦି ଆମେ 8 ଦ୍ୱାରା ଭାଗ କରୁଛେ, ଆମର ଭାଗଫଳ ହେଉଛି 12 ଆଉ ଭାଗ ଶେଷ 6। ଏଠି ଆମେ କ'ଣ ଦେଖିଲେ ନା ଆମେ ଯଦି 12 ଦ୍ୱାରା ଭାଗ କରୁଛେ, ଭାଗଫଳ ହେଉଛି 8, ଭାଗ ଶେଷ 6। 8 ଦ୍ୱାରା ଭାଗ କଲେ ଭାଗଫଳ 12 ଆଉ ଭାଗ ଶେଷ 6, ଭାଗ ଶେଷ ସମାନ ରହୁଛି, କେବଳ କ'ଣ ହେଉଛି ଭାଗଫଳ ଅଲ୍ଟରନେଟ୍ ହେଉଛି। ଏବେ ଆମେ 11 ନମ୍ବରକୁ ଯିବା। 11 ନମ୍ବରରେ କହିଲା, 10 ନମ୍ବରରେ ଆମେ ଦେଖିଲେ 12କୁ 102କୁ ଭାଜ୍ୟ ହୋଇଥିବା ବେଳେ ଆମର ଭାଜକ 12 ହେଲେ ଭାଗଫଳ 8 ହେଉଛି, ଆଉ ଭାଜକ 8 ହେଲେ ଭାଗଫଳ 12 ରହୁଛି। ପ୍ରତ୍ୟେକ କ୍ଷେତ୍ରରେ 6 ଭାଗ ଶେଷ ରହୁଛି। 106କୁ ଆମେ ପୂର୍ବ ଭାଗଫଳ ଦ୍ୱାରା ଭାଗ କରି ଭାଗଫଳ ଓ ଭାଗ ଶେଷ ସ୍ଥିର କରିବା। ଦେଖ 106କୁ 12 ଦ୍ୱାରା ଭାଗ କଲି, ଆଉ 8 ଦ୍ୱାରା ଭାଗଫଳ ପ୍ରଥମେ ରହିଲା, 12 ଦ୍ୱାରା ଭାଗ କରିବାରୁ 8, ଭାଗ ଶେଷ ରହିଲା 10, 8 ଦ୍ୱାରା ଭାଗ କଲେ ଭାଗଫଳ 13 ଓ ଭାଗ ଶେଷ 2 ରହୁଛି। ତେବେ ସେ ପଚାରିଲା, ପ୍ରଶ୍ନ 10ରେ ଆମେ ଦେଖିଲେ ଭାଜକ 12 ବେଳେ ଭାଗଫଳ 8 ଓ ଭାଜକ 8 ବେଳେ ଭାଗଫଳ କ'ଣ ରହୁଛି ନା 12। ମାତ୍ର ଏହି ପ୍ରଶ୍ନରେ ଭାଗକ୍ରିୟା କ୍ଷେତ୍ରରେ ଭାଜକ 12 ହେଲେ ଭାଗଫଳ ଆମେ ଯେତେ ପାଇଲେ ସେହି ସଂଖ୍ୟାକୁ ଭାଜକ ନେଇ ଭାଗକ୍ରିୟା କଲାବେଳେ ଭାଗଫଳ 12 ହେଲା କି ଆମର ହେଲା ନାହିଁ। ଆମେ ଯଦି 8 ଦ୍ୱାରା ଭାଗ କଲେ ଭାଗଫଳକୁ ଭାଜକ ନେଇକି, ତାହେଲେ ଆମର 12 ବାହାରୁନି, ଏଠି କେତେ ବାହାରୁଛି ନା ଏଠି ଆମର ବାହାରୁଛି 13। କାହିଁକି ହେଲା ନା ଆମର ଏଠି ଦେଖ ଉପରେ ବାହାରୁଛି ଭାଗ ଶେଷ 10, ତାପରେ ବାହାରୁଛି କେତେ ନା ଭାଗ ଶେଷ 2। ଠିକ୍ ଅଛି, ତ ସିଏ ଆମେ ଜାଣିଛେ ପ୍ରଥମ କ୍ଷେତ୍ରରେ 8 ଭାଗଫଳ ବେଳେ 10 ଭାଗ ଶେଷ ହେଉଛି, ଯାହା ଭାଗଫଳ ଠାରୁ କ'ଣ ହେଉଛି ନା ବଡ଼ ହେଉଛି। 8 ଯାଏଁ ବଡ଼ ହେଇଯାଉନି ଭାଗ ଶେଷ ଭାଗଫଳ ଯାଏଁ, ସେଥିପାଇଁ କ'ଣ ହେଉଛି ନା ଆମେ ପଢ଼ିଥିଲେ ନା ଭାଗକ୍ରିୟାର ଆମ ନିୟମରେ ପଢ଼ିଥିଲେ ଭାଗ ଶେଷ ସର୍ବଦା କ'ଣ ହେବ ନା ସାନ ହେବ, କିନ୍ତୁ ଏଠି ଆମର ଭାଗଫଳ ଯେ ବଡ଼ ହେଇଯାଉଛି। 12 ନମ୍ବର ଦେଲା, ଯଦି ଗୋଟିଏ ସଂଖ୍ୟାକୁ 15 ଦ୍ୱାରା ଭାଗ କଲେ କୌଣସି ଭାଗ ଶେଷ ନ ରହେ, ତେବେ ସେହି ସଂଖ୍ୟାକୁ ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ମଧ୍ୟ କୌଣସି ଭାଗ ଶେଷ ରହିବ ନାହିଁ। ସେ କହିଲେ ଗୋଟିଏ ସଂଖ୍ୟାକୁ ଆମେ 15 ଦ୍ୱାରା ଭାଗ କଲେ, ଭାଗ କରିବା ଦ୍ୱାରା କ'ଣ ହେଲା ନା ଭାଗ ଶେଷ ରହିଲାନି, ଆଉ କେଉଁ ସଂଖ୍ୟା ଦ୍ୱାରା ଆମେ ଜାଣିବା କେମିତି ନା ଆମେ 15ର ଗୁଣନିୟକ ସବୁ ବାହାର କରିଦେବା। 15ର ଗୁଣନିୟକ ହେଲା 1, 5, 3, 15, ତ ଆମର କ'ଣ ହେଇଛି ନା 15କୁ ଆମେ କ'ଣ କରିବା ନା 5 ଦ୍ୱାରା, 15 ଇକ୍ୱାଲ୍ ଟୁ ଆମର 3×5, ତ ଆମେ କ'ଣ କଲେ ନା 15କୁ 3 ଦ୍ୱାରା ଭାଗ କଲେ ଆମେ 5 ପାଇବା, 5 ଦ୍ୱାରା ଭାଗ କଲେ 3 ପାଇବା। ଯେଉଁ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 3 ଓ 5 ଦ୍ୱାରା ମଧ୍ୟ ବିଭାଜ୍ୟ, କାରଣ ଗୋଟିଏ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି କ'ଣ ହେବ ନା ତା'ର ଗୁଣନିୟକ ହେବ, ବୁଝିହେଲା। ଆଉ ଗୋଟେ ସଂଖ୍ୟା ତା'ର ଗୁଣନିୟକ ଦ୍ୱାରା ସବୁବେଳେ ବିଭାଜ୍ୟ। ଇଏ ହେଲା ଆମର ଅଭ୍ୟାସ କାର୍ଯ୍ୟ 4.4, ତୁମମାନେ କରିବ। ନେକ୍ସଟ କ୍ଲାସ୍ରେ ଆମେ ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ବିଷୟରେ ଆଲୋଚନା କରିବୁ।